ଦୁଃଖର କଥା ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ଏବଂ ତାଙ୍କର ନୀତିକାନ୍ତିକୁ ଯେଭଳି ଭାବରେ ରାଜ୍ୟ ସରକାର କୁଠାରଘାତ କରିଛନ୍ତି, ଅବମାନନା କରିଛନ୍ତି, ଅର୍ପଣ ରଥରେ ଯେଭଳି ଭାବରେ ଚାଉଳ ଗୁଆ ସଂଗ୍ରହ କରାଗଲା, ସେଥିରେ ଅରୁଆ ଚାଉଳ ବଦଳରେ ଉଷୁନା ଚାଉଳ ମଧ୍ୟ ସଂଗ୍ରହ କରି ତାକୁ କନିକା ଭଳି ମହାପ୍ରସାଦ ପ୍ରସ୍ତୁତ କରିବା, ଆପଣଙ୍କର ଯେଉଁ ସଂସ୍କୃତିକୁ ଅବମାନନା କରିବା ଏବଂ କାମିଆ ଜାନି ଭଳିଆ ଜଣେ ଗୋ ମାଂସ ପ୍ରୋତ୍ସାହନକାରୀଙ୍କୁ ମନ୍ଦିର ପରିସର ଭିତରକୁ ନେବା, ଇଏ ନିଶ୍ଚିତ ଭାବରେ ଗୋଟିଏ 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ କୁଠାରଘାତ କରାହେଇଛି। ଆଉ ଏ କଥାକୁ ନେଇ ବିଧାନସଭାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ସ୍ପଷ୍ଟୀକରଣ ମାଗିଥିଲୁ। କିଏ ତାଙ୍କୁ ଅଧିକାର ଦେଲା, କିଏ ନିର୍ଦ୍ଦେଶ ଦେଲା ଏ ଅଧିକାର ବଳରେ ଆପଣଙ୍କର ଉଷୁନା ଚାଉଳକୁ ଏଠି ବ୍ୟବହାର କରାଗଲା? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖିଲେ ନାହିଁ। ଆଉ ସେଇଥିପାଇଁ ସେ ପରିପ୍ରେକ୍ଷୀରେ ଆଜି ଆମେ ମହାମହିମ ରାଜ୍ୟପାଳ ପାଖକୁ ଯାଉଛୁ। ଆମେ ତାଙ୍କରି ପାଖରେ ଆମେ ଅନୁରୋଧ କରିବୁ ଏବଂ ଆମର ଦାବିପତ୍ର ଦେବୁ ଯେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ଯେଉଁମାନେ ନୀତିକାନ୍ତିକୁ ଭାଙ୍ଗିଛନ୍ତି, ତାଙ୍କରି ଉପରେ ଇନକ୍ୱାରି କରିକିରି ବିହିତ ପଦକ୍ଷେପ ନେବା ପାଇଁ ସେଇଠି ମହାମହିମ ରାଜ୍ୟପାଳ ପାଖକୁ ଯାଉଛୁ ଫେରା ଦେବା ପାଇଁ। ମୁଖ୍ୟମନ୍ତ୍ରୀ ଆସି ତାଙ୍କର ଯେଉଁ ନିର୍ଦ୍ଦେଶ ସେଥିରେ ମଧ୍ୟ ଏ ବିଷୟ କୌଣସି ପ୍ରକାର ରଖିନାହାନ୍ତି, ତେଣୁ ଆମେ କକ୍ଷତା କରୁଛୁ ଏବଂ ମହାମହିମ ରାଜ୍ୟପାଳ ପାଖକୁ ଯାଇକିରି ଦାବି ଜଣାଉଛୁ ଯେ ଓଡ଼ିଶା ସରକାର କିଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ ଜଗନ୍ନାଥଙ୍କ ଯେଉଁ 7 ବର୍ଷରେ କେବେ 700 ବର୍ଷ ଭିତରେ କେବେ ହେଇନଥିଲା ଏଭଳି ଅପସଂସ୍କୃତି କରୁଛି, ସେ ଜାଗାରେ ଉଷୁନା ଚାଉଳର ମହାପ୍ରସାଦ ଆଣୁଛି ଏବଂ ଯେଉଁ ଅର୍ଥ ଅର୍ପଣ ରଥ ବୁଲି ବୁଲି ରୋଜଗାର ଆଣିଲେ ସେ ଅର୍ଥ କୁଆଡ଼େ ଗଲା ତାର ଜବାବ ମାଗୁଛୁ, ତାର ମଧ୍ୟ ଜବାବ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଆସିଲେ କିନ୍ତୁ ଏ ବିଷୟରେ କୌଣସି ପ୍ରକାର ତାଙ୍କ ତଥ୍ୟ ଦେଲେ ନାହିଁ କି କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଲେ ନାହିଁ, ତେଣୁ ଆମେ କକ୍ଷତା କରିକି ମହାମହିମ ରାଜ୍ୟପାଳ ପାଖକୁ ଫେରାଦେବାକୁ ଯାଉଛୁ।